ଇଲିଶି ମାଛ ତରକାରୀ ପିତା ହେଇଗଲା। ହଁ ଭାଇ ମୁଁ ରାନ୍ଧିଥିଲି ବୋଲି ଇଲିଶି ମାଛ ତରକାରୀ ପିତା ହେଇଗଲା। ଆରେ ଗୋଟାଏ କଥା କହିବା ପାଇଁ ତମ ତିନି ଜଣ ଦେଖ ଅଧଘଣ୍ଟା ହେଲା ମତେ ବେଙ୍ଗଳା ପକଉଛ। ତମେ ମାନେ ଯଦି ନ କହିପାରୁଛ ଆରେ ମୋର ଶୁଣ, ତମର ଗୋଟେ ଭାଉଜ ଦରକାର ଏଇଆ ନା? ଆମର ଗୋଟେ ଭାଉଜ ଦରକାର। ଆରେ କେତେ କଣ କହିଛୁ? ମୁଁ ଯୋଉ ଇଲିଶି ମାଛ ତରକାରୀ ରୋଷେଇ କରୁଛି ସେଇଟାও ପିତା ହବ। ଆରେ ମୁଁ ତମମାନଙ୍କୁ ଟେନସନ ଦଉଛି। ମୁଁ ତ କଣ ଭାଇ, ତମେ ଆମ କଥାରେ ରାଜି ହଉନ କାହିଁକି? ଗାଁ ସାହି ପଡ଼ିଶା ଆମକୁ କେତେ କଣ ସବୁ କଥା କହି ଯାଉଛନ୍ତି, ଏସବୁ ଆମେ ସହି ପାରୁନୁ ଭାଇ। ତମେ ରାଜି ହେଇଯାଅ। ତମେ ଭାଉଜ କେବେ ଆଣିବ ଭାଇ? ଆମର ଗୋଟେ ଭାଉଜ ଦରକାର। ଆସିବ ଆଜିଠାରୁ ଆମେ ସମସ୍ତେ ଅନୁସରଣ କରିବୁ, କେହି ମଧ୍ୟ ଆଜିଠାରୁ ଏଠି ଖାଇବାନି। ହଁ ଭାଇ, ତମେ ଯଦି ଆମ ପ୍ରସ୍ତାବରେ ରାଜି ନ ହବ ଆମେ ଭାଇ ଭଉଣୀ ତିନି ଜଣ ଯାକ କେହି ବି ଖାଇବୁନୁ। ଆଜିରୁ ଖାଇବା ପାଣି ପିଇବା, ପାଣି ବି ଛୁଇଁବା ମୁଁ। ସମସ୍ତେ ବସ। ଆଉ ଠିକ ଅଛି, ତମ ମାନଙ୍କର ଯଦି ଏତେ ଜିଦ୍ ତାହେଲେ ମୋ କଥା ବି ଶୁଣି ରଖ। ଯୋଉଦିନ ଏ ଘରକୁ ଏରୁଣ୍ଡି ମନ୍ଦ ନେଇ ତମ ଭାଉଜ ଆସିବ, ସେଇଦିନ ଏ ଘରର ଶବ ଉଠିବ। ତମ ମାନଙ୍କୁ ହସ ଖୁସି ରଖିବା ପାଇଁ ଆରେ କେତେ ଜଣ ମୁହ ଦେଇଛି ତାର ତମେ ହିସାବ ରଖିଛ? ତମ ମାନଙ୍କୁ ପାଠ ପଢେଇବା ପାଇଁ ମୋ ପାଠ ପଢାରେ ମୁଁ ଅଧାରେ ଡୋରି ବାନ୍ଧି ଦେଇଛି। ଜବାବ ଦେଲୁ କାହିଁକି? ବିକାଶ, ତୁ 8 ବର୍ଷ ହେଇଛୁ, ତତେ ଭୀଷଣ ଜ୍ୱର ହେଲା। ଆରେ ରାତି ଅଧରେ ଏଇ କାନ୍ଧରେ ପକେଇ ମୁଁ ତତେ ମେଡିକାଲ ନେଇଗଲି ରେ। ଡାକ୍ତର ବାବୁ କଣ କହିଲେ ଜାଣିଛୁ? ଆରେ ତୋ ଅବସ୍ଥା କିଛି ଭଲ ନାହିଁ, କିଛି କହିଦେବନି। ମେଡିକାଲ ବେଡ୍ ପାଖରେ ମୁଁ ବସିଥାଏ। ଆରେ ସାଲାଇନି ବୋତଲରୁ ଠପ୍ ଠପ୍ ପାଣି ପଡୁଥିଲା ବେଳେ ଏହି ଲୁହ ଗୁଡାକ ସରିଯାଉଥିଲା। ଆରେ ପ୍ରଭୁଙ୍କ ଦୟାରୁ ତୁ ଆଖି ଖୋଲିଲୁ। ଯୋଉ ଭାଇଟା ତୋ ପାଇଁ ତା ଜୀବନକୁ ବାଜି ଲଗେଇଲା, ତୁ ଆଜି ଠିକ ତା ପାଉଣା ସୁଝିଦେଲୁ ରେ। ଠିକ ପାଉଣା ସୁଝିଦେଲୁ। ପୂଜା, ତୋ କଥା କଣ କହିବି? 5-6 ବର୍ଷର ହେଇଥିଲୁ, ତୋର ସବୁ କଥାରେ ଖାଲି ଅଳି। ଶ୍ରୀ ଜଗନ୍ନାଥ ଯେମିତି ଗୋବିନ୍ଦ ଶୁଣିଲେ ତାଙ୍କ ଆଖିକୁ ନିଦ ପରେ ହେଇଯାଉଥିଲା। ଆଉ ତୁ ନାନା ବାଇଲା ଗୀତ ନ ଶୁଣିଲେ ତୋ ଆଖିକି ନିଦ ଆସେନି। ଆରେ ଜହ୍ନ ବାବୁକୁ ଧରିବା ପାଇଁ ତୋ ହାତରେ କେତେ ଥର ଅଳି କରିଛୁ, ଆଉ କେତେ ଥର ମୁହଁ ଫୁଲେଇଛୁ, ତାର ହିସାବ ରଖିଛୁ। ହେଲେ ତୁ ଆଜି ତୋ ବଡ ଭାଇ ସାମ୍ନାରେ ତାକୁ ତୁ ଅପମାନ ଦେଲୁ, ତା ମୁହଁକୁ ଜବାବ ଦେଲୁ। ଆରେ ତମମାନଙ୍କୁ ହସ ଖୁସିରେ ରଖିବା ପାଇଁ ମୁଁ ସେଇ ସୂତା କଳରେ ଚାକିରି କରିବେ। ବାରମ୍ବାର ମୋ ଛାତିରେ ଯନ୍ତ୍ରଣା ହେବାରୁ ସେ କେତେଟା ଟଙ୍କା ଦେଇ ମତେ ଚାକିରିରୁ ଛଟେଇ କରିଦେଲେ। ତଥାପି ମୁଁ ଭାଙ୍ଗି ପାରିଲି। ଏ ଯୋଉ ଆମ ପଡ଼ିଆ ବସ୍ତି ପାଖରେ ଆମର ଯୋଉ 6-8 ଫୁଟ ଜମି ଅଛି, ଅଧେ ପଡ଼ିଆ, ସେଠୁ ଯାହା ଫସଲ ମିଳେ ଆମ ପେଟକୁ ନିଅଣ୍ଟରେ। ତଥାପି ଉପାୟ ଶୂନ୍ୟ ହେଇ ମୁଁ ପର ଘରେ ମୁଣ୍ଡ ପାତି ଲାଗି ତମକୁ ସବୁ ମଣିଷ କଲି। ହେଲେ ଆକାଶ ଗୋଟେ ବ୍ୟାଙ୍କ କ୍ୟାସିୟର, ଆଉ ବିକାଶ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି। ଆଉ ମୋ ଫୁଲେଇ ଭଉଣୀ ପୂଜା ଗୋଟା ପୋଷ୍ଟ ଗ୍ରାଜୁଏଟ। ମୁଁ ମାନୁଛି ତମକୁ ଏ ଘରର ସବୁ କାମ କରିବାକୁ ପଡୁଛି। ହେଲେ କାଲିଠାରୁ ତମେ ଆଉ କିଛି କରିବନି। ଯାହା କାମ ସବୁ ମୁଁ କରିବି ରେ। ଭାଇ ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ଭାଇ। ଆମକୁ କ୍ଷମା
अरे ମୁଁ ମାରୁଛି ଭାଉଜ ଗୋଟେ ଆସିଲେ ତମର ଭଲ ମନ୍ଦ ବୁଝିବ ହେଲେ ବେଳେ ବେଳେ ଓଲଟ ପାଲଟ ହେଇଯାଏ ଯଦି ମୋର ବିଶ୍ୱାସକୁ ଭାଙ୍ଗି ସେ ବଦଳିଯାଏ ତାହେଲେ ମୋର 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଚାଲିଯିବ ଆରେ ଭାଙ୍ଗିଯିବ ମୋର ସଂକଳ୍ପ ଭାଇ ସଂକଳ୍ପ ନୁହେଁ ସେଟା ହଉଛି ବଜ୍ର ଶପଥ ଯେମିତି 12 ବର୍ଷର ଧର୍ମଟା କୋଣାର୍କ ମନ୍ଦିର ମୁଣ୍ଡି ମାରି ପାରିଲା ଆଉ ଏ 12 ବର୍ଷର ସୁରେଶ ଦାସର କୋଣାର୍କଟା ପୁରା ଅଧାଡ଼ି ପଡ଼ି ରହିଛି ମୁଣ୍ଡି ମରିନି କୋଣାର୍କ ମନ୍ଦିର ତାହେଲେ ଶୁଣ ଆରେ ସେଦିନ ଥିଲା ସାବିତ୍ରୀ ବ୍ରତ ବାପା ବୋଉ 2 ଜଣ ଯାକ ବାଇକରେ ଯାଉଥାନ୍ତି ମନ୍ଦିରକୁ ହଠାତ୍ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇ ଚାଲିଗଲା ଆରେ ମୁଁ ଥରେ ଖବର ପାଇଯାଇ ଦେଖେ ତ ଆମ ବାପା ସବୁଦିନ ପାଇଁ ଆଖି ବୁଝି ଦେଇଛନ୍ତି ଆମ ବୋଉ ରକ୍ତ ଜୁଡୁବୁଡୁ ଛଟପଟ ହଉଥାଏ ସାଙ୍ଗେ ମୁଁ ତାକୁ ମେଡିକାଲ ନେଇଗଲି ମେଡିକାଲ ବାରଣ୍ଡାରେ ସେ କେହି ମତ କଥା ମତେ କହିଲା ମୁଁ ଏବେ ବି ଭୁଲିନି ସେ କଥା ମନେ ପଡ଼ିଲେ ମୋ ଦେହଟା ଶୀତେଇ ଉଠୁଛି ରେ ତାପରେ ରକ୍ତ ଜୁଡୁବୁଡୁ ହାତଟା ମୋ ମୁଣ୍ଡରେ ଥୋଇ କହିଲା ସୁର ଆମେ ଯାଉଛୁ ଆକାଶ ବିକାଶ ପୂଜା କରତେ ଲାଗିଲେ ତାକୁ ମଣିଷ ପରି ମଣିଷ କରିବୁ ତୁ ତାକୁ ହତାଦର କରିବୁନି ଛାତିକି ପଥର କରି ଶୋଇବୁ ଆଉ କଥା ଦେ ଦାଦା ତୁ ମତେ କଥା ଦେ ତାପରେ ମୁଁ ବୋଉକୁ କହିଲି ବୋଉ ମୁଁ ତତେ କଥା ଦଉଛି ବୋଉ ମୋ ସାନ ଭାଇ ଭଉଣୀ ମାନଙ୍କୁ ମୋ ବାପାର ସ୍ନେହ ଦେବି ମାର ମମତା ଦେବି ତାକୁ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରିବି ସତେ ଯେମିତି ସେ ପାଷାଣିଟା ମୋର ଏଇ କେଇ ପଦ କଥାକୁ ସେ ଅପେକ୍ଷା କରିଥିଲା ମୋ ପାଟିରୁ କଥା ନ ସରୁଣୁ ସେ ନିଶ୍ଚଳ ହେଇଗଲା ସେ ଗୁଣ୍ଡ ପିଟି ଅନେକ କାନ୍ଦିଲି ସେ ଆଉ ଶୁଣିଲାନି ଆଖିର ମୁହଁରେ ତା ପରନ୍ତ କାନିଟାକୁ ଭିଜେଇ ଦେଲି ତଥାପି ଉଠିଲାନି ଛାତିକୁ ପଥର କରି ଏ ମନଟାକୁ ବୁଝେଇ ଦେଲି ଆଖିକୁ କହିଲି ଏ ଆଖି ତୁ ଆଉ କେତେ କାନ୍ଦିବୁ ସେ କଣ ଉଠିବ ଆଖିର ମୁହଁ ତ ହାତ ବନ୍ଦ ତୁ ଆଉ କେତେ କାନ୍ଦିବୁ ଆରେ ସେଇଦିନ ଠାରୁ ଦୁନିଆଟା ମତେ ଅନେକ କଷ୍ଟ ଦେଇଛି ବହୁତ ଅପମାନ ବି ଦେଇଛି କିନ୍ତୁ ମୋର ସେଇ ଗୋଟିଏ ସଂକଳ୍ପ ଭାଇ ଆରେ ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତମ ମାନଙ୍କ ସୁଖ ଶାନ୍ତି ପାଇଁ ମୁଁ ସବୁ ସହିବି ରେ ସବୁ ସହିବି କଥାରେ ପରା ଅଛି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ଆରେ ପଥର ତ ଅଲଗା କଥା ସାମାନ୍ୟ ପଥରଟା ବି ତମ ଉପରେ ମୁଁ ପଡ଼ିବାକୁ ଦେବିନି ମୁଁ ତମକୁ ଦେବି ଛାଇ ହେଇ ରହିବି ଆରେ ଏମିତି ସେମିତି ଛାଇ ନୁହେଁ ମୁଁ ଦେବି ତୁମକୁ ମଣିଷ ଗଛର ଛାଇ
ତାକୁ ଘୋଡ଼ା ପାଖକୁ ଯୋଉ ତୋର 6 ମାଣ ଆଗକୁ ଜମି ନାହିଁ ଆଜ୍ଞା 6 ମାଣ ଜମି ଜମିବା ହଁ ଇଏ ବାବୁ କହୁଥିଲେ ସେଇ ଯୋଉଟା ନା କାରଖାନା କରିଥାନ୍ତେ ମାନେ କଥାଟା ମୁଁ କିଛି ବୁଝିପାରିଲିନି। ହାତ ଆଇସରେ ବୁଝିପାରୁନୁ କଣ ଆରେ ତ ଜମି ବାବଦ ଯେତେ ଟଙ୍କା ହବ ବାବୁ ଦେବେ ସେଥିରେ କିଛି ଯାଆସି ଖାଲି ବାବୁଙ୍କ ନାଁରେ ସେ ଜମିଟା କରିଦେବେ ମଉସା ତମେ ଯଦି ଏକଥା ମୋତେ ଆଗରୁ କହିଥାନ୍ତ ତାହେଲେ ମୁଁ ଏଠିକି କେବେ ଆସିନଥାନ୍ତି। ହଉ ହଉ ବାପା ଏଟା ଆଇଛୁ ଯେତେବେଳେ ଆଉ ରାଗୁଛୁ କାହିଁ ଆଇଛୁ ଯଦି ବାବୁଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯା କଣ ଦବା କଥା ପରେ ଅଛି ଟିକେ ବାବୁଙ୍କ ସାଙ୍ଗରେ କଥା ହେଇଯା ମଉସା ସେ 6 ମାଣ 8 ଗୁଣ୍ଠ ଜମି ମୋ 7 ପୁରୁଷର ହାତ ହାଣ୍ଡି ତମମାନଙ୍କୁ କେମିତି ମୁଁ ବିକି ନେବି? ଏ ବାପା ଶୁଣ ହଁ ଭାତ ହାଣ୍ଡିରେ ଭାତ ଥିଲେ ତ ଖାଇବୁ ତାପରେ ତମେ ମୋତେ ଧମକ ଦଉଛ? ଆରେ ବାପା ଶୁଣ ଇଏ ଧମକ କାହିଁ ଦେବେ ତୋର ଦେଖୁନୁ ତୋର ପିଲାଟା କଣ ଆରେ ତୋର ଭାତ ହାଣ୍ଡିରେ କିଏ ଖାଉଛି କେମିତି ଆରେ ଜମି ବାବଦ ଟଙ୍କା ଏତେ ମିଳିବ ଯେ ତତେ ତୁ ଧଳା ମାଂସ ପଲୁଅ ଜାତେ ବିରିୟାନୀ ଖାଇବୁ ଧଳା ତ 14 ପୁରୁଷ ବସି ଖାଇଲେ ସରିଲେ ଆଉ ସେ ବାପା ପଇସାରେ ମୁଁ ମାଂସ ପରଉ ଖାଇବା ଅପେକ୍ଷା ମୋ ଘରର ଶାଗ ପଖାଳ ମୋ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ। ମାନେ ତୁ ଆମ କଥା ରାଜି ନୁହଁ ପ୍ରଶ୍ନ ଉଠୁନି ଆଉ କେବେ ବି ଏ କଥା ତୁଣ୍ଡରେ ଧରିବନି କହୁଛି। ଏ ବାପା ପୁର କଥାଟାକୁ ଏତେ ବୁଝେଇବେ ମୋ ପାଇଁ କହୁଦିରେ ସୁର ମୋର ଜାଗା କଣ ହବ ଗାଈଗାଳ ଛତା ତଳେ ତ ମୋର ସଂସାର ମୋର କୋଉ ପିଲା ମାଇକ ଅଛି ଦକ ପଡିଛି ଗୋରୁ ଗାଈକୁ କଷ୍ଟ ସହିପାରୁନି ସେଇଥିଲାଗି କହୁଛି ତୋ ଜମି ପାଖରେ ଯୋଉ ଜମିଟା ଅଛି ତୁ ମନାରେ ଟିକେ କହିଦେ ଗୋରୁ ଗାଈଙ୍କ କଷ୍ଟ ମୁଁ ଜମା ସହିପାରୁନି ସାରା ଭାଇ ଗୋରୁ ପ୍ରିୟ ଲୋକ ଆରେ ମୁଁ କଣ କରିବି? ସେଇଥିପାଇଁ କହୁଛି ମୋ ଭୁବନକୁ ଲାଗି ତୋର ଯୋଉ 6 ମାଣ 8 ଗୁଣ୍ଠ ଜମି ଅଛି ତାକୁ ତୁ ମୋ ନାଁରେ କରିଦେ ମୁଁ ସେଠି ଗୋଟା ଥଣ୍ଡା ମେସିନ ବସେଇ ଗୋଟେ ବଡ ଗୁହାଳଟେ କରିବି। ଆଉ ସେ ନାଚି କଥା ବନ୍ଦ କରନ୍ତୁ। ଏ ସୁର ତୋର ଧର୍ମ ହବରେ ତୋର କଲ୍ୟାଣ ହବ ତୋର ଆଇସ ତ ଉପରେ ପଡିବ ଆଉ ଆଇସ ଲାଗିବ ଆଉ ସେ ଉପଦେଶ ଆଉ ଦବା ଦରକାର ନାହିଁ ବୁଝାଲି। ତ ବଡ ଧରୁଛି ତୁମ ଗୋରୁ ଗାଈ ପାଇଁ ଏତିକି ଟିକେ ଦୟା କର ଏଇ ଝିଅ ବାବ କଥାଟେ ରଖ କେତେ ଆଶା କରିଛି ସେ ଜାଗାରେ ଗୋଟେ ବଡ ବିଜନେସ କରିବି ଝୁଅ ପୁଅଙ୍କ ଗପସପ ପାଇଁ ଗୋଟେ ପାର୍କ କରିବି ଆଉ ଧୁଆ ପରି ପାଇଁ ଗୋଟେ ବଡ ବିଲ୍ଡିଂ କରିବି ଗରିବ ଗୁରୁଙ୍କ ପାଇଁ ଗୋଟେ ଶସ୍ତା ମେଡିସିନ କାରଖାନା କରିବି ଏତିକି ଟିକେ ଦୟା କର ତୋ ମନ ବୁଝିଲା ବୋଲି ତୋ କାମ ତତେ ଆଉ ସେ ଟଙ୍କାର ଲୋଭ ଦେଖେଇଲେ ଭାବୁଛ ମୁଁ ରାଜି ହେଇଯିବି? କଦାପି ନୁହେଁ। ମୁଁ ସେ 7 ପୁରୁଷର ଭାତ ହାଣ୍ଡି ହଉଛି ମୋ ଜୀବନ ନାଟିକା ମୁଁ ତମକୁ କେବେ ଦେଇପାରିବିନି। তেলি কৰি বহে বুঝি গোড়াতে হইলি নেউরা আনি তোরা জমা বুঝিলা নাই বুঝ মোর আউ ধৈর্য নাই এথর বাড়ি খেল হব তাও পড়িব জমারে বাড়ি খেল আউ সে বাড়ি খেলতি কেন আম গৌড়িয়া ভাষারে जो ताव पड़े सेही तारे वो बाड़ी खेल करे ए बाबू ए बिपी अबे भाई आओ
कि पागल हुओ मो से जमी मु बिकी पारिबिनी जानछो तमे माने जो चिंता करूछो मो से जमी ऊपर कोला कारोबार चलेया पई तमे माने को प्लान मु जानि पारिछि से जमी मु केबे देबिनी कदा देबिनी आज्ञा सा दीदी आज्ञा सा जाओ पकेवा सोला को देखिबो ओका चलो आहा मो नंद सारे मारन तो सोला मोरजी ए बाबा सुरो ओले जा सोला गौरिया ढंग रौणी मारी रखिछि मारी की तो पछ पछ की दे दो मारुछि काई कि मो बस कर सोला तो दे बुझेई तू बुझिलु तू सोला गौरिया किया जानि नी पोला पोला मु कथा मानी पोला जाऊ दे पोला आकाश तते मु से कथा पचारनी तू प्रा सुरेश दास रो भाई ना भाई हां ए अभिमिति तू एते पाको पढिछु बैंक रे चाकरी करछु हेले साधारण मानविकता तोर नाही हां ताहाको न जणी बा होई मु भूल करछि भाई मते क्षमा करि दियो आ गोलो हतराई बाहरी भूल करनु भूल करछु ए घर कूल लक्ष्मी की दान रे एकुटिया ठिया कर दे आछू अरे जाओ जा समझते मो बहु मां को ए घर भीतर को नहीं आछो जाओ जा जा बोला अपना थाली सजे गया ठीक है तू जा भाल को ए घर को आने वाला व्यवस्था कर जा अरे तो कौन करू हमें रिसेप्शन ମୁଁ ମାନୁଛି ଆକାଶ ଆମର ଭୁଲ କରିଛି ହେଲେ ନେଳିପୁର ପୁରା ଗହଳିକୁ ବଢିଗଲାଣି ଆଉ ଲୋକ ହସିଲେ କଣ ଭଲ ହବ सुनो ମଉସା अरे विधान तो पुणी हमको मानिବାକୁ ପଡିବ ମଉସା ସମୟର ନିର୍ଦ୍ଦେଶକୁ ଆମକୁ ସମ୍ମାନ ଦେବାକୁ ପଡିବ ହେଲେ ସଂସାର ନିୟମ ତ ଆମକୁ ମାନିବାକୁ ପଡିବ ସୁର ମାନିବାକୁ ପଡିବ ମଣିଷର ନିୟମ ପାଖରେ ବନ୍ଧା ପଡ଼ିବାକୁ ହେଇଥାଏ ରଘୁ କକା ଏଥିପାଇଁ କେତେ ବଡ଼ ଭୋଗିବାକୁ ହୁଏ ତୁ ଥରେ ଚିନ୍ତା କରିଛୁ ତ ସୁର ସେମାନଙ୍କ ସୁଖ ଶାନ୍ତି ପାଇଁ ମୁଁ ସବୁ ସହିବି ରଘୁ କକା ମୁଁ ସବୁ ସହିବି ସୁର ଆରେ ତୁ ମଣିଷ ନା ପଥର ପଥର ଠାରୁ ଆହୁରି କଠିନ ମୋ ହୃଦୟ ବଜ୍ର ଠାରୁ ଆହୁରି ଶକ୍ତ ମୋ ଛାତି ଯେତେ ଆଘାତ ପ୍ରତିଘାତ ଆସିଲେ ବି ସେମାନଙ୍କ ପାଇଁ ମୁଁ ସବୁ ସହିବି କକା ଯେତେ ଲହୁ ଲୁହାଣରେ ସେମାନଙ୍କ ସୁଖ ଶାନ୍ତି ପାଇଁ ମୋର ଦୁଃଖ ସବୁ ସହିଦେବି କାହିଁକି ନା ମୁଁ ପୁରା ମଣିଷ ଗଛର ଛାଇ ସମ୍ପର୍କର
उठिला पदेरी कारी कारी चिड़ी ममतार डोरी संपतरा मागी करे उठिला पदेरी कारी कारी चिड़ी ममतार डोरी बेचारा दुनिया में जाए धर्म कांदे मनीष गच्छर छाए एक मनीष गच्छर छाए Emor bela re bela भूली जाए क्यों रे नहीं भाई भलो पाइबा आगरू तो बड़ भाई अनुमति नेलुनु काहेकि नहीं भाई माने एक कथा कहबा आगरू एक कथा कहबू अनुमति नहीं केही केबे भलो पांतिनी अरे गोटाई झियो को तू कथा देई ताको तू भाषा देई शेषरे तो भाईर अनुमति मागिबार अर्थ कौन नहीं भाई प्रतारणा तोरी परी सब बेईमानी पुओ माने गोटाए झियो को प्रेम सतरे भसई देई
ଶେଷରେ ନଈ ମଝିକୁ ଉଠେଇ ଦିଅନ୍ତି। ଚୁପ କର। ତୋରି ପରି ସବୁ ବେଇମାନେ ପୁଅମାନଙ୍କୁ ମୋର ସେଇ ଗୋଟିଏ ସତର୍କବାଣୀ, ଏ ସୁବିଧାବାଦୀ ପୁଅମାନେ, ତମେ ବିଭିନ୍ନ ପ୍ରକାର ଆଳ ଦେଖାଇ ଗୋଟାଏ ଝିଅକୁ ନର୍କକୁ ପେଳି ଦେଇ ତମେ ମହାପାପ କରୁଛ। ତମକୁ ଧର୍ମ ଶୋଇବନି। ଆରେ ତମେ କେବେ ସଂସାର ସୁଖରେ କରିପାରିବନି। এই হতভাগিনী ঝিଅটিର ଆଖି ଲୁହରେ ତମେ ଭାସିଯିବ, ଆଉ ତାରି ତତଲା ଲୁହରେ ତମ ସଂସାରଟା ଭାସିଯିବ। ତମେ କେବେ ଖୁସିରେ ରହିପାରିବନି, କେବେ ଖୁସିରେ ରହିପାରିବନି। ପଦ୍ମା ଏ ଘରର ସାନ ବୋହୂ। ଭାଇ ଆସନ୍ତା ତିଥିରେ ପଦ୍ମା ସହିତ ତୋର ବାହାଘର ହବ। ତମେ ସତ କହୁଛ ଭାଇ? ଏଇଟା ତ ଭାଇର फाइनल डिसीजन। ସତରେ ଭାଇ? अरे विकास, ମୁଁ ଗୋଟାଏ ଝଙ୍କାଳିଆ ବରଗଛ। ଆରେ ତମେ ମାନେ ସେଇ ଝଙ୍କାଳିଆ ବରଗଛ ତଳେ ଆଶ୍ରୟ ନେଇଛ। ଯେତେ ଝଡ଼ ତୋଫାନ ଆସିଲେ ବି ସେ କେବେ ନଈ କରିବନି, କେବେ ନଈ କରିବନି। ସେ ତମକୁ ଆଶ୍ରୟ ଦବ, ଛାଇ ଦବ, ମଣିଷ ଗଛର ଛାଇ। ଭାଇ ଏକ ମଣିଷ ଗଛର ଛାଇ, ଏକ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ଏକ ମଣିଷ ଗଛର ଛାଇ। ପାରୁନି ରେ, ମୁଁ ପାରୁନି, ମୋ ମନଟାକୁ ମୁଁ ବୁଝେଇ ପାରୁନି। ହଁ, ରଘୁ କକା ବେଦି ପାଖରେ କଣ କରୁଛନ୍ତି ତମେ ମାନେ ଟିକେ ଯାଇ ଦେଖିଲ। ଯାଅ ଯାଉଛୁ। ଯାଅ ଟିକେ ଦେଖ, ଯାଅ। ଆଜି ଘରକୁ ସାରଙ୍କର ଧରିବ ପିଲାଟି ବେଳରୁ ବହୁତ ଅସହ୍ୟ ଜାତି ହେଇଥିଲା ତାକୁ। ହ୍ୟାଲୋ, ଜମା କାନ୍ଦ ନା। ପ୍ରତି ସପ୍ତାହକୁ ଯାଇ ମୁଁ ତ ଶ୍ୱଶୁର ତୋତେ ଦେଖା କରି ଆସିବି। କାହିଁକି କାନ୍ଦୁଛୁ? ମୁଁ ତ ଅଛି, ମୁଁ ତ ପାଖେ ତ ବଡ଼ ଭାଇ ସୁରେଶ ଦାସ ଅଛି। ତ କିଛି ହେବନି, କାହିଁକି କାନ୍ଦୁଛୁ? ଏବା କଥାରେ ପରା ଅଛି, ବିଧି ଓ ବିଧାନ ବିଚିତ୍ର ଏ ଦୁନିଆ। ଝିଅ ଜନ୍ମ ପରା ପର ଘରକୁ। ଏବା ମୁଁ ତତେ ପର କରିପାରିବିନି, ତୁ ପରା ମୋ ଜୀବନ। ভগবান তোর সংখ্যাକୁ বজ্ର କରି ତୋ ମଥାର ସିନ୍ଦୁର ସେମିତି ଝଟକୁ ଖାଉ। ଏବା ପରଘର ସହିବୁ, ସମସ୍ତଙ୍କ ମନ ନେଇ ତୁ ଚଳିବୁ। ଯେତେ ଝଡ଼ ଝଞ୍ଜା ଆସିଲେ ବି ଭାଙ୍ଗି ପଡ଼ିବୁନି, କିଛି
ଚିନ୍ତା କରିବୁନି ମୁଁ ଅଛି। ଯେତେ ଚାହୁ ପଛେ ମୁଁ ମୋ ଭାଇମାନଙ୍କ ମୁଣ୍ଡକୁ କେବେ ହେଲେ ତଳକୁ ହବାକୁ ଦେବିନି। ମୁଁ ପଛେ ନିଜେ ମରିଯିବି, ହେଲେ ଏ ଘରର ମାନ ସମ୍ମାନ ଇଜ୍ଜତ ମୁଁ ସବୁ କେବେ ବି ମାଟିରେ ମିଶେଇ ଦେବିନି। କେବେ ବି ନୁହେଁ ଭାଇ। ସେତେ କଷ୍ଟ ଆସିଲେ ବି ତୁ ମଥା ପାତି ସବୁ ସହିଯିବୁ। ଏ ତ ବଡ ଭାଇର ମୁଣ୍ଡକୁ କେବେ ତଳକୁ କରିବୁନି। ସବୁ ଦୁଃଖ କଷ୍ଟ ତୋ ଶାଶୁ ଘରେ ସହିଯିବୁ ମା, ସବୁ ସହିଯିବୁ। ଏ ପୂଜା ସାନ ଭାଇ ସେଦିନ ମାଛ ତରକାରୀ ତୁ ପିତା କରିଥିଲୁ ବୋଲି ଏ ଲୁହା ଖଡ଼ିକାରେ ତୁ ମତେ ପିଟୁଥିଲୁ ନା। ତୁ ତ ଆଜି ତୋ ଶାଶୁ ଘରକୁ ଚାଲିଯିବୁ। ତୁ ଏ ଗୋଟିଏ ଥର ପାଇଁ ତୁ ତୋ ସାନ ଭାଇକୁ ଏ ଲୁହା ଖଡ଼ିକାରେ ପିଟଲ ପୂଜା। ଯେତେବେଳେ ମୁଁ ରୋଷେଇ ଘରେ ରୁଟି ବେଲୁଥିଲି, ଗୋଲ ଯଦି ହଉନଥିଲେ ତୁ ମତେ ଏଇ ପେଣା କାଟିରେ ପିଟୁଥିଲୁ। ଆଜି ଯେତେବେଳେ ପର ଘରକୁ ଚାଲି ଯାଉଛୁ ଆଉ ମତେ କିଏ ପିଟିବ ଲୋ ପୂଜା? ଏଇ ଶେଷ ଥରକ ପାଇଁ ମତେ ପିଟ ଲୋ ପୂଜା, ପିଟ। ତୁମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି ଭାଇ। ବୁଝେଇ ଦେ। ଡେରି ହେଲାଣି, ଆସ ପୂଜା। ଆମେ ତାକୁ ସୁଧି ଦେଇ ପୁଣି ମୁକୁଳେଇ ଆଣିପାରିବାନି।
ଭାଇ ଆମେ କଣ ବିଜନେସର ପାର୍ଟନର ହେଇଛୁ ସେଥିପାଇଁ 50 ଲକ୍ଷ ଟଙ୍କା ଦରକାର ଯଦି ଏ କଥା ଚାଇଁଟା ହାତ ଛଡ଼ାଇଯାଏ ତାହେଲେ ଆମେ କାଙ୍ଗାଳ ହେଇଯିବ ବୋମା ତମେ ସେମିତି କୁହନି ବୋମା ତମେ ସେମିତି କୁହନି ସେ କଦାପି ସେ ଜମିକୁ ମୁଁ କାହାକୁ ବନ୍ଧା ପକେଇ ପାରିବିନି ବୋମା ମୁଁ କଦାପି ବନ୍ଧା ପକେଇ ପାରିବିନି ଏ ସୁର ଯଦି ପିରାମିଟା କହୁଛନ୍ତି ତାହେଲେ ତାଙ୍କ କଥା ତୁ ରାଜି ହେଇଯା ରଘୁ କକା କଣ ଅଛି ସେ ଗ୍ୟାରେଣ୍ଟି ସେ ବିଜନେସରେ ଟଙ୍କାଟା ଯଦି ସୁଝି ନ ପାରିଲେ ତାହେଲେ ମୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ରଘୁ କକା ତମେ ଯଦି ସାହାଯ୍ୟ ନ କରିବ ତାହେଲେ ମୁଁ ଅପଦସ୍ତ ହେଇଯିବି ଆରେ ଆକାଶ ଆରେ ତମମାନଙ୍କ ମୁହଁରେ ଦାନା ଦବା ପାଇଁ କାରଖାନାରେ ଯାଇ ଖଟି ଖଟି ମୁଁ ଗୋଟେ ହାର୍ଟ ପେସେଣ୍ଟ ହେଇଯାଇଛି ମୁଁ ଘର ଘରେ ଯାଇ ପରିସ୍ଥିତିରେ ପଡି ମୁଣ୍ଡ ଲାଗିଛି ସେତେବେଳେ ମୁଁ ଚାହିଁଥିଲେ ସେ ଜମି ଖଣ୍ଡେ ବିକି ଭାଙ୍ଗି ମୁଁ ଖର୍ଚ୍ଚ କରିପାରିଥାନ୍ତି ତାମାନେ ଆମେ କଣ ବୋମା ସେ ସାତ ପୁରୁଷର ଭାତ ହାଣ୍ଡିଟା ସେ ହଉଛି ମୋ ମା ମୁଁ ତାକୁ କାହାକୁ ବନ୍ଧା ପକେଇ ବିକି ପାରିବିନି ମୁଁ କାହାକୁ ବନ୍ଧା ପକେଇ ବିକି ପାରିବିନି ଭାଇ ମତେ ଟିକେ ସାହାଯ୍ୟ କର ତୁମ ଗୋଡ଼ ଭାବୁଛି ଭାଇ ବୋମା ତମ କଥା ମୁଁ ରଖିପାରୁନି ବୋମା ମୁଁ ପାରିବିନି ତମେ ଆଉ କିଛି ବ୍ୟବସ୍ଥା କର ବୋମା ତମେ ଆଉ କିଛି ବ୍ୟବସ୍ଥା କର
ଆରେ କିଛି କହୁନୁ ଯେ ଆରେ କହିବାକୁ ମୋ ଥିଲେ ସିନା କହିବ ତମ ଭଉଣୀ ତ ଏ ଘରଟାକୁ ଗୋଟିଏ ବେଶ୍ୟା ଘର ବୋଲି ଭାବି ନେଇଛେ। ବାପା ଆପଣ ଏମିତି କଣ କହୁଛନ୍ତି? ଆଉ କେମିତି କହିଥାନ୍ତି? ମୋ ପୁଅ ଚନ୍ଦନକୁ ବାହା ହେଇ ସାରିଲା ପରେ ତାର ଶୋଷ ମେଣ୍ଟିଲାନି। ମୋ ବଡ଼ ପୁଅ ଜୀବନ ତା ଦେଢ଼ଶୁର ଆରେ ସେ ତାକୁ ପ୍ରେମ କରିବାକୁ ବାଧ୍ୟ କରୁଛି। ବାପା ଏଥର ତମେ କୁହ ସୁର ତମ ଭଉଣୀକୁ ମୁଁ ଏ ଘରେ କି ମର୍ଯ୍ୟାଦା ଦେବି କୁହ? ପୂଜା ମୁଁ ପଚାରୁଛି ଏ କଥା କଣ ସତ? ମୋ କଥାର ଉତ୍ତର ଦେ। ଭାଇ ମୁଁ ତମକୁ କି ଉତ୍ତର ଦେବି ମୁଁ ତମକୁ ଭାଇ? ଭାଇ ନଈ କୂଳରେ ଭାସି ଯାଉଥିବା ପଥିକଟିଏ ମୁଁ ବୁଡ଼ିଯିବା ଭୟରେ ମୋ ଗଛ ଉପରକୁ ଚଢ଼ିଗଲି ଭାଇ। ଗଛ ଉପରେ ଦେଖିଲି କାଳ ସର୍ପ ମତେ ଜଗି ବସିଛି। ଆଉ ତଳକୁ ଅନେଇଲା ବେଳକୁ ପାଣିରେ ବୁଡ଼ିଯିବା ଭୟ ଜଗୁଛି ଭାଇ। ତମେ କୁହ ଭାଇ ମୁଁ କଣ କରିବି ମୁଁ ତମେ କୁହ ଭାଇ। ଆଉ ସେ ଉପଦେଶ ମତେ ଶିଖାନା। ମୋ ପ୍ରଶ୍ନର ସିଧା ଉତ୍ତର ଦେ। ଏ କଥା କଣ ସତ? ପିଲାଦିନେ ଗୋଟେ ଗପ କହିଥିଲ ମନେ ଅଛି ଭାଇ? ପିଲାଦିନର କଥା ତମର ଠିକ ମନେ ଥିବ ଭାଇ। ପିଲାଦିନ ତମେ ମତେ କାନ୍ଧରେ ବସେଇ ଯାତ୍ରା ଦେଖିବାକୁ ନଉଥିଲ ବାପା। ଯାତ୍ରାରେ ଭାଲୁ ନାଚ ଦେଖି ତମେ ସେ ଭାଲୁକୁ ପଚାରୁଥିଲ ଏ ଭାଲୁ ମୋ ଭଉଣୀ କ୍ଲାସରେ ଫାଷ୍ଟ ହବ ନା? ଭାଲୁ ମୁଣ୍ଡ ଦେଇ କରୁଥିଲା। ତାପରେ ଏମିତି ଅନେକ ପ୍ରଶ୍ନ ତମେ ପଚାରି ଯାଉଥିଲ ଭାଇ। ସେ ଭାଲୁଟା ହଁ ନାଇଁରେ ଉତ୍ତର ଦଉଥିଲା। ଆଜି ତମେ ଜାଣିଛ ଭାଇ ସେ ଭାଲୁ ହଁ ନାଇଁ କାହିଁକି ଉତ୍ତର ଦଉଥିଲା? ଜାଣିଛ? ତା ମାଲିକର ନିର୍ଦ୍ଦେଶରେ ଭାଇ। ତା ମାଲିକ ଯାହା କହୁଥିଲା ସେ ଭାଲୁ ମୁଣ୍ଡ ହଲେଇ ହଁ ନାଇଁରେ ଜବାବ ଦଉଥିଲା। ଆରେ ସେଇ ମୋର ହଁ ନାଇଁର ଉତ୍ତର ଦରକାର। ଏଇଟା କଣ ସତ? ହଁ ଭାଇ ଏ କଥା ସତ। ମରିଗଲୁଣି ତୁ? ମୁଁ ଆସିବା ଆଗରୁ ତୁ ବିଷ ପିଇ ମରିଗଲୁଣୁ? ତୋ ମୁହଁ ଚାହିଁବା ପାପ। ବାପା ମୁଁ ଏ ଘରୁ ଚାଲି ଯାଉଛି। ଯଦି ପାରିବେ ଏ ଚରିତ୍ର ହାନିର ତଣ୍ଟି ଚିପି ମାରିଦେବେ। ଆରେ ତମ ଭଉଣୀ କରିଥିବା ଭୁଲ ପାଇଁ ତମେ ପ୍ରାୟଶ୍ଚିତ କରିଯାଅ। ପ୍ରାୟଶ୍ଚିତ? ହଁ ପ୍ରାୟଶ୍ଚିତ। କି ପ୍ରାୟଶ୍ଚିତ? ତମ ଭଉଣୀ କରିଥିବା କୁକର୍ମକୁ ତମକୁ ପ୍ରାୟଶ୍ଚିତ କରିବାକୁ ହବ। ଆଉ ତମେ ମୋ ବାପାଙ୍କ ଘରେ ଧରି ଭୁଲ ମାଗିବ ମୋର। ଆଉ ତମ ଭଉଣୀ ତମକୁ ଚପଲରେ 10 ପାହାର ପିଟିବ। ଆରେ ଜୀବନ ଯାହା କହିଛି ଠିକ କହିଛି। ସେଇଟା ହିଁ ହବ ତମର ପ୍ରାୟଶ୍ଚିତ। ନହେଲେ ତମ ନାଁରେ ମୁଁ ଥାନାରେ କେସ୍ କରିବି। ଭାଗ୍ୟଟାରେ ସବୁବେଳେ ମୋ ଉପରେ ଦାଉସା କରୁଛି। ମୁଁ ଦୋଷ ଦେବି କାହାକୁ? ଯେତେ ଜଣ ଧନ୍ଦା ଅଛି ଖଣ୍ଡ ବିଖଣ୍ଡ କଲେନି ମୁଁ ଏମାନଙ୍କୁ ଛାଡ଼ିଦେବି ମରିଷ ଗଛର ଛାଇ।
ମୁଁ ଭାବିଲି ଗୋଟେ ବଡ଼ ଧରଣର ଦୁର୍ଘଟଣା ହେଇଗଲା। ବାବୁ କାକାରେ କୁଆଡ଼େ ଗଲେ କେଜାଣି? କାକାରେ ଏବେ ବି ଦେଖା ଦର୍ଶନ ନାହିଁ। ଅପା ଆମେ ଏବେ ତାହେଲେ କ'ଣ କରିବା? କ'ଣ କରିବା? ଗୋଟେ କାମ କରେ, ଭାଇଙ୍କ ବେଡରୁମକୁ ଯା, ପାଣି ଗ୍ଲାସ ଆଉ ମେଡିସିନ ଧରିକି ପଳେଇ ଆସ। ଠିକ୍ ଅଛି ଅପା। ରଘୁ କାକା କେମିତିଆ ଲୋକ କେଜାଣି? ସବୁ କାମରେ ତାଙ୍କର ଖାମଖିଆଲ। ଯୁଆଡ଼େ ଯାଉଛନ୍ତି ଇଏ କହିକି ଗଲେ ହନ୍ତାନି। ଭାଇ ମେଡିସିନ ଖାଇ ପାରୁନାହାନ୍ତି, ତମେ ଟିକେ ଖୁଆଇ ଦିଅନ୍ତନି। କ'ଣ କହିଲୁ? ମୁଁ ପୁଣି ଭାଇଙ୍କୁ ମେଡିସିନ ଖୁଆଇଦେବି? ସିଏ ହଉଛନ୍ତି ଦେଢଶୁର, ମୁଁ ହଉଛି ଭାଇ ବୋଉ। ମୁଁ ତାଙ୍କ ଛୁଇଁକି ନର୍କକୁ ଯିବି ନା କ'ଣ? କିନ୍ତୁ ଅପା ଭାଇ ଯଦି ମେଡିସିନ ନ ଖାଇବେ ତାହେଲେ ତାଙ୍କର ଯଦି କିଛି ହେଇଯାଏ? ନା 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 ନା, ତାଙ୍କର କିଛି ହବନି। ଭାଇ ପରା ଆମର ସତ୍ୟର ପୂଜାରୀ, ନ୍ୟାୟବନ୍ତ ପୁରୁଷ। ତାଙ୍କର ଭଗବାନ କ'ଣ କେତେବେଳେ କ୍ଷତି କରିବେ? ଅପା ତମେ ଏମିତି କ'ଣ କହୁଛ? ଅପେକ୍ଷା କର, ରଘୁ କାକା ଆସିବା ପର୍ଯ୍ୟନ୍ତ ତୁ ଅପେକ୍ଷା କର। ନାଇଁ ଅପା, ତମେ ଯଦି ମେଡିସିନ ନ ଖୁଆଇବ ତାହେଲେ ମୁଁ ତାଙ୍କୁ ଖୁଆଇ ଦଉଛି। ତୋର ଏତେ ସାହସ? ତୁ ଭାଇ ବୋହୁ, ସିଏ ଦେଢଶୁର, ତୁ ତାଙ୍କୁ ଛୁଇଁକି ତୁ ଆମକୁ ଦାଣ୍ଡରେ ବସାଇବୁ ନା କ'ଣ? କାଲି ସକାଳେ ଯେତେବେଳେ ଗାଁ ଲୋକ ଜାଣିବେ ଆମକୁ ଏକ ଘରିଆ କରିଦେବେ, ନିଆଁ ପାଣି ବସନ୍ତ କରିଦେବେ। ତମେ ବୁଝୁନ କହିକି ଭାଇ ମେଡିସିନ ନ ଖାଇଲେ ମରିଯିବେ। ଭାଇକୁ କହିଛି ଯେମିତି ହେଲେ ବି ମେଡିସିନ ଖୁଆଇବି। ମୋ ମୁଣ୍ଡ ତୋର ଏତେ ସାହସ? ମୁଁ ପୁଣି ମୋ ଉପରକୁ ହାତ ଉଠେଇଦେଲୁ? ନାଇଁ ଅପା, ମୁଁ ଏସବୁ ଜାଣି ଶୁଣି କିଛି କରିନି। ଅପା ଆଜି ତୁ ମୋର ଅସଲ ରୂପଟା ଦେଖିବ। ଅପା ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ। ତୁ ବୋଧେ ମୋତେ ଭଲ ଭାବରେ ଜାଣିବ। ଆଜି ମୁଁ ତୋତେ ମୋ ଅସଲ ରୂପଟା ଦେଖେଇବି। ମୁଁ ବନାଳି ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ଆଉ ମୋ ସହିତ ଯିଏ ଟକା ଦିଏ ମୁଁ ତା ରଙ୍ଗ ଛଡ଼େଇ ଦିଏ। ଆରେ ଟିକେ ଆସ୍ତେ କଥା କୁହ। ପାହାଡ଼ ପୁରା କଣ ବୁଝି ନିଆଁ ଲାଗିଲା ପରେ ରହିପଡୁଛ କାହିଁକି? ନିଆଁ ଖାଇଲା ବେଳେ ନିଆଁକୁ ଅଣ୍ଟିରେ ପୁରେଇଲେ ଅଣ୍ଟିଟା ଜଳି ପଡ଼ି ପାଉଁଶ ହେଇ ବାହାରକୁ ବାହାରେ। ସାନ ବୋହୂଙ୍କ ନାଁରେ ଭାଇଙ୍କୁ ଲଗେଇ ଏମିତି ମିଛ କଥା ଗୋଟେ ସୃଷ୍ଟି କରୁଛ କାହିଁକି? ତା ମାନେ ତମେ କହୁଛ ତମେ ଭଲ ଭାବରେ ଜାଣିନ। ତମେ ଭଲ ଭାବରେ ଏଇ ଚରିତ୍ରହୀନତାକୁ ଜାଣିନ। ଏଇଟା ହଉଛି ଗୋଟିଏ ଚରିତ୍ରହୀନ। ଆଉ ବଡ଼ ଭାଇଙ୍କ ସହିତ ତାର ଗୁପ୍ତ ସମ୍ପର୍କ ଅଛି। ରଙ୍ଗୀନ ଚଷମା ପିନ୍ଧିଥିବା ଲୋକଟାକୁ ଦୁନିଆଟା ରଙ୍ଗୀନ ଦେଖାଯାଏ, ହେଲେ ଭୁଲଟା ଦୁନିଆର ନୁହଁ, ଭୁଲଟା ହଉଛି ରଙ୍ଗୀନ ଚଷମା ପିନ୍ଧିଥିବା ଲୋକଟାର। ତମର ଯଦି ମୋ ଉପରେ ବିଶ୍ୱାସ ହଉନି ତାହେଲେ ପଚାର ତମର ଏ ବିଶ୍ୱାସ ସ୍ତ୍ରୀକୁ ସେ ବଡ଼ ଭାଇଙ୍କୁ କୋଳରେ ଧରିଥିଲା ନା ନାହିଁ? ଚୁପ୍ କର। ଆରେ ମୁଁ ଠିକ ଚିହ୍ନିଛି ମୋ ସ୍ତ୍ରୀକୁ। ହୁଏତ ବିଦ୍ରୋହ ବିଡ଼ମ୍ବନାରୁ ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଇପାରେ, କିନ୍ତୁ ମୋ ପଦ୍ମା ପଦ୍ମ ପତ୍ର ପରି ନିଷ୍କଳଙ୍କ। କଳଙ୍କ ତ କଳଙ୍କ, ପାଣି ଟୋପାଏ ମଧ୍ୟ ତାକୁ ସ୍ପର୍ଶ କରିପାରିବ। ଠିକ
ଅଛି ତମେ ଯଦି ମୋ କଥାକୁ ବିଶ୍ୱାସ କରୁନ ତମେ ଭାବୁଛ ତମ ସ୍ତ୍ରୀଟା ସତୀ ସାବିତ୍ରୀ ତାହେଲେ ଆମର କିଛି କହିବାର ନାହିଁ କିନ୍ତୁ ଏଇ ମୁହୂର୍ତ୍ତରେ ଆକାଶ ଆଉ ମୁଁ ଏ ଘର ଛାଡ଼ି ଚାଲିଯିବୁ ଏ ଘର କଣ ମଣିଷ ନୁହନ୍ତି ଆକାଶ ଜାଣି ଶୁଣି ଏ କୋଠା କାଟିରେ ତିଆରି କରିଥିବା ମୋର ଭାଇ ବଂଶଟାକୁ ତମେ ଭାଗି ନିଅନି ମୋ ମା ତମେ ଭାଗି ତମେ ଯଦି କହୁଛ ସାନ ବୋହୂମାନଙ୍କର ଭୁଲ ହେଇଛି ସେଥିପାଇଁ ମୁଁ ତମ ଗୋଡ଼ ଧରିବାକୁ ରାଜି ଅଛି କିନ୍ତୁ ଏ ଘରର ମାନ ସମ୍ମାନକୁ ପଦାରେ ପକାଇ ଦିଅନି ବୋହୂମା ତୁମେ ପଦାରେ ପକାଇ ଦିଅନି ରଘୁ କାକା ତମେ ବୟସରେ ବଡ଼ ହେଲେ ବି ବଡ଼ ଭାଇ ହେଉଛନ୍ତି ଏ ଘରର ମୁରବି ଏ ଘଟଣାର ପ୍ରତ୍ୟେକଦର୍ଶୀ ତେଣୁ ଏ କଥାର ବିଚାର ବଡ଼ ଭାଇ ନିଜେ କରିବେ କାହିଁକି କାହିଁକି ତମେ ଭାଇକୁ ଏତେ ବଡ଼ ଶାସ୍ତି ଦଉଛ ସେ ଜଣେ 8% ଲୋକ ବାରମ୍ବାର ତାଙ୍କ ମନରେ ଆଘାତ ଦେଇ ତମେ କି ଲାଭ ପାଉଛ ଆରେ ସେ ତମର ଦେଢ଼ ଶ୍ୱଶୁର ଠାରୁ ଦେଢ଼ ଗୁଣ ସମ୍ମାନର ଅଧିକାରୀ ଏମିତି ଅଭଦ୍ର ଆଚରଣ ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି ମୁଁ ସଂଜାତ କରି କଥାବାର୍ତ୍ତା କର କହୁଛି ନିଜ ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର ଚୁପ୍ କର ଏ ବାକ୍ଶୂନ୍ୟ କଥା ଗୁଡ଼ିକ ପ୍ରଥମେ ନିଜେ ସଂଯତ କର ଆଉ ପ୍ରଥମେ ନିଜ ଚରିତ୍ରକୁ ନିଜେ ସଂଯତ କର ମୋ ଚରିତ୍ର ସଂଶୋଧନ କରିବି ତା ମାନେ ମୋ ଗୋଟିଏ ଚରିତ୍ରହୀନ ମୁଁ କେତେବେଳେ କହିଲି ସେ କଥା ତୁ ଏବେ କଣ କହିଲୁ ମୋ ସ୍ତ୍ରୀ କଣ ଚରିତ୍ରହୀନ ସେ କଥା ମୁଁ କେତେବେଳେ କହିନି ଭାଇ ଏଇ କଥା କହିଛି ଯେ ଅନ୍ୟ ନାରୀମାନଙ୍କୁ ଯିଏ ସନ୍ଦେହ କରେ ସେ ନିଜେ ହିଁ ଚରିତ୍ରହୀନ ହେଇପାରେ ଚୁପ୍ କର କଣ ହେଲା ଏଠି କଣ ପାଇଁ ଚୁପ ଚାପ ଛିଡ଼ା ହେଇଛ କଣ ଏ ଘଟଣାରେ ଘଟିବ ନା ନାହିଁ ଯାହା କରିବା କଥା ବୁଦ୍ଧି ଭିତରେ କାମ କର ହେଲେ ଏ ଘରର ମାନ ସମ୍ମାନକୁ ପଦାରେ ପକାଅ ବୋହୂମା ତମେ ପଦାରେ ପକାଅ ନା ରଘୁ କାକା ମୁଁ ଗୋଟେ କଥା କହିବି କୁହ ମୋ କଥାଟା ସମସ୍ତେ ଏକମତ କରିବେ ତ କୁହ ତାହେଲେ ଠିକ ଅଛି ଦୋଷୀ ଯେତେବେଳେ ଦୋଷ ସ୍ୱୀକାର କରୁନି ତାହେଲେ ଆମେ ଏ ଘର ଛାଡ଼ିକି ଚାଲିଯାଉ अरे जाओ ना जाओ अरे जाओ किए तुमको कौन जाओ ना जाओ ଏ ଘରେ ବି ମଣିଷ ରହିବାକୁ ଚାହାନ୍ତିନି ଏଭଳି ଘରେ କେହି ମଣିଷ ରୁହନ୍ତିନି ଚାଲ ବନାଇ जाओ किए तुमको ଏ अरे जाओ ଆକାଶ ना ରହିଯା ଏ ବିକାଶ अरे तू करे घर मुरबी हां विचार मु करबी ए घरे आज कोन समस्या उठी से विचार मु करबी अरे तू करबा के हां मो विचार सरिवा जाए तमे समस्त चुपचाप रही हुआ आउ तम समस्त को ए सुरेश दासर नियम सुरा छाती যন্ত্রণারে মন ছটপট হচ্ছিল মো যন্ত্রণা সহ্য করি ন পারি এই সানো বুয়া মতে ঔষধ দেই মো জীবন বঞ্চাইବାକୁ চেষ্টা করি সে উচিত মনে କରିଛନ୍ତି কিন্তু ଏହା ଏକ ଦୃଷ୍ଟିରୁ ବିଚାର କରିବାକୁ ଗଲେ ସେ ହେଉଛନ୍ତି ଭାଇ ବୋହୂ ମୁଁ ହେଉଛି ଦେଉସୁର ଆମ ଓଡ଼ିଆ ସଂସ୍କୃତି କୁହେ
भाई बहु आ देड़ुसुर संपर्क एक सम्मानबोधक संपर्क के स्पर्श करिया महापाप एमिति की छाई छुईबा भी मना କିନ୍ତୁ ସୁର ମଣିଷ ଜୀବନଟା ଆଗ ନା ସଂସ୍କୃତି ପରମ୍ପରାଟା ଆଗ परस्पर परिपूरक रघुका परिपूरक ଏ ମଣିଷ ହିଁ ସବୁ ସଂଗତ ଯୋଗ କରେ ତେଣୁ ମଣିଷ ଜୀବନଟା ହିଁ ଆଗ तबे ठीक कहछ रघुका हेले बेले बेले मनुष्य को सेठी प्राथमिक पाई थाए और हेले मनुष्य को सेठारे अणदेखा करा जाए रघुका अणदेखा करा जाए ଏସବୁ ନ୍ୟାୟସଙ୍ଗତ ନୁହେଁ ସୁର ରଘୁକା तबे बहुमा दुई जन को कहि दियो सेमाने तांकर जुक्ति संक्षेप रे उपस्थापन करिवे कहि दियो ମଜା ମା ଏଥର ତମର ଯୁକ୍ତି ଉପସ୍ଥାପନ କର ମାନିଗଲି ଭାଇ ମାନିଗଲି ପ୍ରକୃତରେ ତମେ ହେଉଛ ସତ୍ୟବତୀ ମହାନ ମଣିଷ ତମେ କଣ କହିବାକୁ ଚାହ ମୁଁ କହିବାକୁ ଚାହୁଁଛି ଦୋଷୀ ଯେତେବେଳେ ଦୋଷକୁ ସ୍ୱୀକାର କରିସାରିଲେଣି ତାହେଲେ ଦୋଷୀକୁ ଦଣ୍ଡ ନିଶ୍ଚୟ ଦିଆଯିବ ମୁଁ କହିବା କଥା ଭାଇଙ୍କୁ ଛୁଇଁ ପଦ୍ମା ମହାପାପ କରିଛି ସେଥିରେ ଭାଇଙ୍କୁ ମେଡିସିନ ଦେଇ ତାର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ଗୋଟିଏ ପଟେ ଓଡ଼ିଆ ପରମ୍ପରା ସଂସ୍କୃତିକୁ ଅବମାନନା କରି ଆଉ ଗୋଟିଏ ପଟେ କୁଶ୍ଚିତ ପାପ ସମ୍ପର୍କ ପାଇଁ ସେ ସମ୍ପୂର୍ଣ୍ଣ ଦାୟୀ ତମେ ଚୁପ୍ ରୁହ କାହିଁକି ଏମିତି ମିଛ ଅପବାଦ ଦଉଛ ମା ଏଥର ତମର ଯୁକ୍ତି ଉପସ୍ଥାପନ କର କାକା ମୋ ଜାଣିବାରେ ମୁଁ ତ କିଛି ଭୁଲ କରିନି ଯଦି ହତଭାଗିନୀଟା ଅଜାଣତରେ କିଛି ଭୁଲ କରିଦେଇଥାଏ ତାହେଲେ ଆପଣମାନେ ଯାହା ଶାସ୍ତି ଦେବେ ମୁଁ ମୋଟାମୋଟି ସହିଯିବି ସବୁ ସହିଯିବି ସମସ୍ତଙ୍କର ଉପସ୍ଥାପନ ବିଧି ବିଧାନ ଜୀବନ ଦର୍ଶନ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ବିଚାର କରି ମୁଁ এই সিদ্ধান্তরে উপনীত হেলি সান বহুর ସବୁ ভুল ସୁର ସାନ ବହୁଙ୍କର ସବୁ ମାନିଗଲି ଭାଇ ମାନିଗଲି ଆପଣ ହେଉଛନ୍ତି ସତ୍ୟବାଦୀ ନ୍ୟାୟବନ୍ତ ମହାନ ପୁରୁଷ ଏଥର ତମ ମନଟା ଶାନ୍ତି ହେଇଗଲା ତ ମନ ଶାନ୍ତି ହେଲା କେତେବେଳେ ଏଇ ତ ଶାନ୍ତିର କାହାଣୀ ଆରମ୍ଭ ହେଲା ଏବେ କେବଳ କ୍ଲାଇମେକ୍ସ ପର୍ଯ୍ୟନ୍ତ ଅପେକ୍ଷା କରାଯିବ ଅଛି ଅଶାନ୍ତିର ନିଆଁ ଜଳିବା ପର୍ଯ୍ୟନ୍ତ ତମେ ଧୈର୍ଯ୍ୟ ଧର ବୋମା ଏଥର ତ ତମର ଯୁକ୍ତି ସ୍ଥାପନ ସବୁ ହେଲା ତମ ମନ ଶାନ୍ତି ହେଇଗଲା ଏଥର ତ ଯାଅ ତମେ ବିଶ୍ରାମ କର ରଘୁ କାକା ଦୋଷୀ ଯେତେବେଳେ ନିଜ ଦୋଷକୁ ସ୍ୱୀକାର କରିସାରିଛି ତାକୁ ତ ଦଣ୍ଡ ବିଧାନ ନିଶ୍ଚୟ ଦିଆଯିବ ଏ କଥାଟା କଣ ବଡ ଭାଇ ଯାଇନାହାନ୍ତି କି কি সমাধান বহুমা কি সমাধান ଏଇଟା ହଉଛି ଆମର ଜଗନ୍ନାଥ ଦେଶର ମାଟି ଦେବାସୁରକୁ ସମ୍ମାନ ଦେବାକୁ ଯାଇ ମା ଲକ୍ଷ୍ମୀ ଠାକୁରାଣୀକି ଭିନ୍ନ ମନ୍ଦିରରେ ପୂଜା କରାଯାଏ ତେଣୁ ସେଇ ମାଟି କହେ ଯଦି ଦେବାସୁର ଭାଇ ବୋହୂକୁ ସ୍ପର୍ଶ କରେ ତାହେଲେ ତାକୁ ମୋକ୍ଷ ମୋଚନ କରାଯାଏ
मुक्ति मंडा बजाई पाप मोचन करबा पई आत्मशुद्धि करबाकू पड़िबो आ गोबर पानी पी निज आत्मा को शुद्धि करबाकू पड़िबो बहुमा एते लोक साउ करनी बहुमा तमे आउ एते लोक सा करनी मु बुझुची भाई ए कथाटा जानिले समस्ते हम मान सम्मान सब माटे मिसी आ साई पड़िसा माने हम ऊपर को आंगुठी उठाइबे हेले भाई से काम करबा को देबिनी नाले ए सब कथा उठुते काहेकी पूरी हां पूरी जीवा दरकार नहीं जगन्नाथ नाम नहीं हाँ। हमरी घरे सब समस्यार समाधान करि देबा की समाधान करिवो बहुमा तमे की समाधान करिवो पापा मचन पई पद्मा वर्तमान एठी गोबर पानी पीबा आउजा अरे तमे निजे को कोन बोली भाबुछ ଆମେ ସବୁ ଏଠି ଯେ ଅଛୁ ସମସ୍ତେ ଏମେ ବୋକା ତମେ ଏତେ ବୁଦ୍ଧିପତି कथाटा होची मोर भाईଙ୍କ सहित तमे सहित नुहे ଆରେ ଚୁପ କର ଭାଇଙ୍କ ଉଦାରତାକୁ ତମେ ଦୁର୍ବଳତା ବୋଲି ଭାବରେ ଭାବୁଛ ନହେଲେ ତମେ ହାରିଯିବ मो बन्नाली रंगा प्रजापति रंगीला रानी आ मो सहित जे टकर दिए मुता रंग छड़ाई दिए बहुमा अरे विकास रही करे चुप कर जा ए सान बहुमान कर मोर धैर्य नहीं ये चैप्टर एठी क्लोज करबा दरकार ताले ठीक अछि अपा आपण मते गोबर पानी आनी की दियंतु मोते गोबर पानी को पी पोछाए में हां विचार मु करिबी अरे दंड विधान भी मु करिबी ए सान बहुमान कर अक्षमण अपराध पाई तांको एठी समस्त सामने तांको कृत कर्मर प्राश्चित्य पाई तांको गोबर पानी पीबा को हेबो भूक फटे यार तो चित्कार करी काम हेले एठी तो कांद सुनिया पाई कहीं नहीं एठी समस्त नीरव द्रष्टा सब मुख साक्षी सब एठी बेईमान हां जुगे जुगे ये नारी मान को प्रति ये अमनिष्ठ गुरांगर अकर्थन अत्याचार पुराण रामायण भागवत सब जगह नारी माने निर्यातिता द्रौपदी माने एठी अपमानिता सीता माने एठी उपेक्षिता और लांछिता बाबा तू भक्त धर्मा तू चिंता कर ना मने पका महाभारत रे जाज्ञसेन विवसन दृश्य को ये सहाय लोक गुड़ा को ताको जो निर्यातन देले जाज्ञसेन कौन करिଥିଲା ଜାଣିଛୁ ନା ଯେତେବେଳେ ନିଜ ଅଙ୍ଗବସ୍ତ୍ରକୁ ସେ ରକ୍ଷା କରିପାରିନଥିଲା ଦି ହାତକୁ ଟେକି ଦେଇ ନିଜକୁ ଆତ୍ମସମର୍ପଣ କରିଦେଇଥିଲା ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ हेले बाबा ତୁ ବି ରକ୍ଷା ପାଇବୁ ମା ତୁ ବି ରକ୍ଷା ପାଇବୁ ଡାକ ମା ଡାକ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ହାତଟି ଡାକ କଣ ବାପା